जुएल कौन करचु ए फोन देखुଥିଲି। ଆଉ ଆଜି ଲଞ୍ଚରେ କଣ ଖାଇବୁ? ଟିକେ ଦହି ବାଇଗଣ କରିଦେ ଆଉ ମାଛ ବେସର ଟିକେ କରିଦେ। ହଁ ଚୁଲିରେ ରୋଷେଇ କର। ହଉ ଠିକ ଅଛି। ମାଛ ହେଲା କଟା ବେସର ହେଲା ବଟା ଆରେ ମାଛ ହେଲା କଟା ଆଉ ବେସର ହେଲା ବଟା ଦେହରେ ତୋର ପଡ଼ିଛି ବୋଲି ବୟସର ଛିଟା ତୁ ଉଠଉଛୁ ତୁ ପକଉଛୁ ତୁ ଉଠଉଛୁ ପକଉଛୁ ସାରା କଟ କଟା ଆରେ ମାଛ ହେଲା କଟା जुएल ହେଇନି ତ ମାଛ ଥାଳି ଖାଇବେ। ହଁ ଖାଇ କହିଲୁ କେମିତି ହେଇଛି? ଟାଇ ଟାଇ ଖରା ପୁଣି ବରଷା ବଢିଆ ଲାଗୁଛି।